ମୁଁ କଥା ସେବକ ସୁଧୀର କୁମାର ଜେନା। ଆଜିର ଏଇ ଯୋଉ ମା ଅନନ୍ତ, ମାର କଥା ଅନନ୍ତ ଉପରେ ଆଲୋଚନା ହେଇଛି ଗିରିଦୁର୍ଗା ମନ୍ଦିର ପ୍ରାଙ୍ଗଣରେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ହେଉଛନ୍ତି ମୁଖ୍ୟ ପୌରୋହିତ୍ୟ କରିଛନ୍ତି ଡକ୍ଟର ନାରାୟଣ ମହାପାତ୍ର ମହୋଦୟ ଏବଂ ମନାଥ ମିଶ୍ର ମହୋଦୟ ସଭାପତି ଯିଏ ଅଛନ୍ତି, ଏବଂ ଅନ୍ୟାନ୍ୟ ସମସ୍ତ ଶ୍ରୋତୃବର୍ଗଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବିକ ମାତୃଶକ୍ତି ଉପରେ ସମଗ୍ର ଜଗତ ଆଧାରିତ ଏବଂ ସେ ମାତୃଶକ୍ତିର କଥାକୁ ସର୍ବାନ୍ତଃକରଣର ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଏ ଯେଉଁ ପଦକ୍ଷେପଟି ନେଇଛନ୍ତି, ମାସିକ ଶ୍ରୀମଦ୍ ଦେବୀ ଭାଗବତ କଥା ଆଲୋଚନା, ବାସ୍ତବିକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ କଥା ପୁରାଣ ଭିତରେ ଲୁଚି ରହିଛନ୍ତି ଏବଂ ଆମର ଜୀବନ ଚଳନୀ ଭିତରେ ଯାହାର ଆବଶ୍ୟକତା ରହିଛି, ମନୁଷ୍ୟ ନିଜର ନୀତି ନୈତିକ ତାକୁ ଭୁଲି ଯାଉଛି ଏବଂ ସେ ନୀତି ନୈତିକତା ଭିତରେ କେମିତି ପୁରାଣ ହଜି ରହିଛି, ଏହି କଥାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ବାସ୍ତବିକ ତାହା ପ୍ରଶଂସନୀୟ। ଏବଂ ଏହା ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ବଳବତ୍ତର ହଉ, ସେଥିପାଇଁ ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ସହାୟତା କରୁଛନ୍ତି ସମସ୍ତଙ୍କ ନିକଟରେ ମୁଁ ନିବେଦନ କରିବି ଏବଂ ଆଜିର ଏହି ଆତିଥ୍ୟତା ପାଇଁ ମୁଁ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ଗୁରୁ ଦୁର୍ଗା। ଆଜିର ପ୍ରବଚନ ବହୁତ ମନମୁଗ୍ଧକର ହେଲା ଏବଂ ଏଥିରେ ଉଭୟ ରାମାୟଣ, ମହାଭାରତ, ପୁରାଣ, ଭାଗବତ ଗୀତା ସବୁ ବିଷୟର ଆଲୋଚନା ହେଇଥିଲା। ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମେ ଚଳିତ ବର୍ଷ ପ୍ରଥମ କରି ଦେବୀ ଭାଗବତ ମହାପୁରାଣ ଆରମ୍ଭ କରିଥିଲୁ। ସେତେବେଳେ ଗୋଟେ ଡିସିସନ୍ ନେଇଥିଲୁ ଯେ ପ୍ରତି ମାସରେ ଗୋଟେ ଦିନିକିଆ ସତ୍ସଙ୍ଗ କରିବୁ ବୋଲି। ଆଜିର ଯେଉଁ ସତ୍ସଙ୍ଗରେ କଥାକାର ସୁଧାକର ଜେନା, ସୁଧୀର କୁମାର ଜେନା ଆଜି ମାଆଙ୍କ ବିଷୟରେ ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କଲେ। ବହୁତ ଭକ୍ତ ଯୋଗ ଦେଇଥିଲେ ମାଆଙ୍କ ବିଷୟରେ ଶୁଣିବା ପାଇଁ, କାରଣ ଆମେ ଯେଉଁଠି ବି ଆଗରୁ ଏଇଟା ଗୋଟେ ନୂଆ ବିଷୟ, ତେଣୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆମେ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ସବୁ ମାସରେ ଦିନିକିଆ ସତ୍ସଙ୍ଗ ହିସାବରେ କରାଯିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମରେ ଆସନ୍ତୁ, ସହଯୋଗ କରନ୍ତୁ, ସମସ୍ତଙ୍କୁ ମା ଆଶୀର୍ବାଦ ଦେବେ। ଧନ୍ୟବାଦ। ବହୁତ ଭଲ ଲାଗିଲା, ମାଙ୍କ ବିଷୟରେ ପ୍ରବଚନ ଶୁଣିଲୁ। ଭଜନ ବି ଆମର ସାଙ୍ଗମାନେ ସବୁ ଭଉଣୀମାନେ ଭଜନ ଗାଇଲେ ବି, ଭାଇ ଭଉଣୀମାନେ, ଆଉ ପ୍ରବଚନ ବି ହେଲା, ବହୁତ ଭଲ ଲାଗିଲା। ମାଙ୍କ ବିଷୟରେ ଶୁଣିଲେ ତ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗିଲା। ତାପରେ ଆମର ତ ପ୍ରତି ମାସରେ ଥରେ ହଉଛି ଏମିତି ପ୍ରସାଦ ସେବନ ବି ହଉଛି। ସମସ୍ତେ ଆମେ ଆସୁ, ଏକାଠି ପ୍ରସାଦ ସେବନ କରିକି ମାନେ ଶ୍ରବଣ କରିକି ଯାଉ। ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଦୁଇଟି ଭଜନ ଆଜି ଲୋକାର୍ପିତ ହେଲା, ସମସ୍ତେ ଶୁଣିଲେ। ଆଶ୍ୱିନ ରାଣୀ ଦୁର୍ଗତି ନାଶିନୀ ମା, ଆଉ ଗୋଟେ ଶ୍ରୀଦେବୀ ମା ଦୁର୍ଗତି ନାଶିନୀ। ଏଇ ଦୁଇଟି ଭଜନ ଆମର ଆଜି ରିଲିଜ ହେଇଛି। ଆଶା କରୁଛୁ ବହୁତ ଭଲ ଲାଗିବ ସମସ୍ତଙ୍କୁ, ଭକ୍ତି ଆଉ ଭକ୍ତି ଭାବରେ ପରିପୂର୍ଣ୍ଣ କରିବ ବୋଲି ଆଶା। ଏଇ ଭଜନଟା ଗୋଟେ ଅଲଗା ପ୍ରକାର ହେଇଛି, ଭାରି ଭକ୍ତିପୂର୍ଣ୍ଣ ଅଛି, ଭାବପୂର୍ଣ୍ଣ ଅଛି। ଶୁଣିଲେ ଆଜିକାଲିକା ଯୋଉ କଳି ଯୁଗର ଯୋଉ ଭଳିଆ ଅସୁବିଧା ସବୁ ହଉଛି, ଏଇଟା ଶୁଣିଲେ ବହୁତ ମନକୁ ପବିତ୍ର।